ସେମାନଙ୍କୁ ନେଇ ପତ୍ରିକାଲ ଗାର୍ଡେନରେ ଏକ ଜରୁରୀ ରଣନୀତି ପ୍ରସ୍ତୁତ କଲେ ବାଙ୍କୀ ବାରକ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ର। ଟିକେଟ ପାଇବାର ଆଶା ଥିଲା, ମାତ୍ର କେବଳ ଟିକେଟ ପାଇବାର ଆଶା ନେଇ ରାଜନୀତି କରୁନାହିଁ। ଟିକେଟ କଟିଲା ହେବ ନାହିଁ, ବିଜେପିରେ ରହିଛି ରହିବି, ବିଜେପିକୁ ସମର୍ଥନ କରିବି ଆଉ ବାଙ୍କୀରେ ବିଜେପିକୁ କ୍ଷମତାକୁ ଆଣିବି। ପ୍ରଚ୍ଛଦ ପଛରେ ରହିବେ କେବଳ ବାଙ୍କୀର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ।